ଅଯୋଧ୍ୟାର ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର କାର୍ଯ୍ୟାଳୟରେ ଅନେକ ପଥର ଏଠି ରହିଛି ବିଭିନ୍ନ କାରୁକାର୍ଯ୍ୟପୂର୍ଣ୍ଣ ପଥର ସହ ଅନେକ କାରିଗରୀ ଏଠାରେ କାର୍ଯ୍ୟ କରୁଛନ୍ତି ଆସନ୍ତା ଦୁଇହଜାର ଜାନୁଆରୀ ବାଇଶରେ ଭବ୍ୟ ମନ୍ଦିର ଇନାଗୁରେଟ ହେବ ସେଥିପାଇଁ ଏହି ପଥର ଗୁଡ଼ିକ କାରୁକାର୍ଯ୍ୟପୂର୍ଣ୍ଣ ପଥର ଗୁଡ଼ିକ ଏଇଠି ହିଁ ତିଆରି ହେଉଛି ଆପଣ ଦେଖୁଛନ୍ତି ଗୋଟିଏ ଗୋଟିଏ ପଥର ବିଭିନ୍ନ କାରିଗରଙ୍କ ଦ୍ୱାରା ଅନେକ ନିଖୁଣତାର ସହିତ କାର୍ଯ୍ୟ କରାଯାଇଛି ଅନେକ କାରୁକାର୍ଯ୍ୟ ମଧ୍ୟ ଏଇଠି କରାଯାଇଛି ଆଉ ଏଇଠୁ ହିଁ ପଥର ଯାଉଛି ଯେଉଁଠିକି ଆଗାମୀ ଜାନୁଆରୀରେ ଯେଉଁ ମନ୍ଦିର ପ୍ରତିଷ୍ଠା ହେବ ରାମ ଜନ୍ମଭୂମିରେ ରାମ ଲାଲାଙ୍କ ମନ୍ଦିର ପ୍ରତିଷ୍ଠା ହେବ ସେଇ ମନ୍ଦିରରେ ଏଇ ପଥର ସବୁ ବ୍ୟବହାର ହେଉଛି ଏଇ କାରୁକାର୍ଯ୍ୟପୂର୍ଣ୍ଣ କଳାକୃତି ବ୍ୟବହାର କରାଯାଉଛି ଏଇଠୁ ପଥର ଯାଉଛି ଏବଂ ଏହି ପଥର ଉଣେଇଶହ ନବେରୁ ବୟାନବେ ମସିହାରେ ଏଇଠି ଆସି ରହିଛି ଯେତେବେଳେ କି ପୁରୁଣା ଅଫିସ୍ ଏଇଟା ପୁରୁଣା କାର୍ଯ୍ୟାଳୟ ଏଇଟା ଏଇ ପଥର ଯେତେବେଳେ କି ରାଜସ୍ଥାନରୁ ସମସ୍ତ ପଥର ଆସୁଥିଲା ଯେତେବେଳେ କି ସୁପ୍ରିମକୋର୍ଟଙ୍କ ଅର୍ଡ଼ର ନଥିଲା ରାମ ମନ୍ଦିର ହେବା ପାଇଁ ସେତେବେଳେ

ରେ ରାମ ଜନ୍ମଭୂମି ସେଇଠି ହିଁ ମନ୍ଦିର କରାଯିବ ସେଥିପାଇଁ ଏବେ ଏହି ପଥର ଗୁଡ଼ିକ ସବୁ ଏହି ପଥର ଗୁଡ଼ିକ ସବୁ କାରୁକାର୍ଯ୍ୟପୂର୍ଣ୍ଣ ଭାବରେ ନିର୍ମାଣ କରାଯାଉଛି ଏବଂ ଭବ୍ୟ ମନ୍ଦିରକୁ ଭବ୍ୟ ମନ୍ଦିରରେ ଏହି ପଥର କାରୁକାର୍ଯ୍ୟପୂର୍ଣ୍ଣ ପଥର ବ୍ୟବହାର କରାଯିବ ଯଦି ଏଇ ଯେତେ ବି ପଥର ଅଛି ଏ ପଥର ଛଡ଼ା ଆଗାମୀ ଆଗକୁ ଗୁଜୁରାଟରୁ ମଧ୍ୟ ଅନେକ ପଥର ଆସିବ ଗୁଜୁରାଟରୁ ସିଧାସଳଖ ଶ୍ରୀରାମ ଜନ୍ମଭୂମିରେ ଆସି ବ୍ୟବହାର କରାଯାଉଛି ଅନେକ ପଥରର କାରୁକାର୍ଯ୍ୟପୂର୍ଣ୍ଣ ପଥର ମନ୍ଦିରର ପିଲରଥିରୁ ମନ୍ଦିରର ଅନ୍ୟାନ୍ୟ ଜାଗାରେ ସବୁ ବ୍ୟବହାର ହେବ ଏ ପଥର ଆଉ ଏବଂ ଗୁଜୁରାଟରୁ ଆସୁଥିବା ପଥର ସମସ୍ତ କାରୁକାର୍ଯ୍ୟପୂର୍ଣ୍ଣ ପଥର ଆସି ଭବ୍ୟ ରାମ ମନ୍ଦିର ଯେଉଁ ତିଆରି ହେଉଛି ସେଠି ବ୍ୟବହାର ହେଉଛି ଏବଂ ଆସନ୍ତା ଜାନୁଆରୀରେ ଏ ଭବ୍ୟ ମନ୍ଦିର ପ୍ରତିଷ୍ଠା ହେବ ଅଯୋଧ୍ୟାରୁ କ୍ୟାମେରା ପର୍ସନ୍ ଆଦିତ୍ୟଙ୍କ ସହ ମନୋଜ ମହାନ୍ତି ଅର୍ଗସ ନ୍ୟୁଜ୍ जदिको आम भिड्टे भल लगा तेब आम चेल्क लाइक, सेयार और सब्सक्राइब करने को जमा भी भूलं